ଥର ଢିଙ୍କି ସାଜିଲା କୁମ୍ଭୀର। ପିଡିଏସ୍ ଚାଉଳ ବଣ୍ଟନ କରିବା ପରିବର୍ତ୍ତେ ଖାଇଗଲେ 900ରୁ ଉର୍ଦ୍ଧ ହିତାଧିକାରୀଙ୍କ ଚାଉଳ। ନବରଙ୍ଗପୁର ଜିଲ୍ଲା ପପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତରେ ଘଟିଛି ଏଭଳି ଚାଉଳ ହଡ଼ପ ଘଟଣା। ପଞ୍ଚାୟତର 1-6 ନମ୍ବର ୱାର୍ଡ଼ର 900ରୁ ଉର୍ଦ୍ଧ ହିତାଧିକାରୀଙ୍କ ଗତ ଅଗଷ୍ଟ ଓ ସେପ୍ଟେମ୍ବର ମାସର 100 କ୍ୱିଣ୍ଟାଲରୁ ଉର୍ଦ୍ଧ ପିଡିଏସ୍ ଚାଉଳ ହଡ଼ପ କରାଯାଇଛି। ହିତାଧିକାରୀ ତାଙ୍କ ହକ୍ର ଚାଉଳ ନେବା ପାଇଁ ବାରମ୍ବାର ପଞ୍ଚାୟତ ଅଫିସ ଧାଇଁ ଧାଇଁ ନୟାନ୍ତ ହେବା ପରେ ମଧ୍ୟ ଚାଉଳ ମିଳିନଥିଲା। ଏହାପରେ ନିରାଶ ହୋଇ ସ୍ଥାନୀୟ ସରପଞ୍ଚଙ୍କ ସହ ହିତାଧିକାରୀମାନେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଡେଙ୍ଗାଗୁଡ଼ା ପଞ୍ଚାୟତ ଆଜ୍ଞା, ଆମର 12ଟା ୱାର୍ଡ଼, ସେ 12ଟା ୱାର୍ଡ଼ରେ 6ଟା ୱାର୍ଡ଼ର ଲୋକ ଚାଉଳ ପାଇଛନ୍ତି, 6ଟା ୱାର୍ଡ଼ ଲୋକ ପାଇନୁ। କ'ଣ ପାଇଁ ଚାଉଳ ଦେଇନାହାନ୍ତି? ସେଇଟା ଆଜ୍ଞା, ସେ ପିରି ଚାଉଳଟା ଦେଲେ 2 ମାସ, ପଇସା ଚାଉଳଟା ଦେଇନାହାନ୍ତି। କ'ଣ ହେଲା, ଆମେ ମାତ୍ର ଗରିବ ଲୋକ, ସେ ଚାଉଳ ପାଇନାହିଁ ବୋଲିକରି ଆମେ ବହୁତ ଅସୁବିଧା ଅଛୁ। କ'ଣ କହୁଛନ୍ତି ପଞ୍ଚାୟତରେ? ପଞ୍ଚାୟତରେ ନାହିଁ କି ଚାଉଳ ଆସିଲା ପରେ ଦେବୁ। ସରପଞ୍ଚକୁ ଯାଇକରି ଆମେ ଦାବି କରିଲୁ, କରବାକୁ ନାହିଁ, ସେ ଚାଉଳ ତ ଆସିନାହିଁ ବାବୁ, କାହିଁକି ଗାଇବ କରିଦେଇ କେମିତି? କାଲି ଆସିଥିଲେ ସବୁ ଲୋକ, କଲେକ୍ଟର ମଧ୍ୟ ଆସିଥିଲା, ଆମର ସପ୍ଲାଇ ମଧ୍ୟ ଆସିଥିଲା, ସବୁ ଲୋକ ଆସିଲା। ହେଲେ ଚାଉଳ କ'ଣ ବାଟେ ଗଲା 2 ମାସ? ଆମକୁ 2 ମାସର ଚାଉଳ ଦରକାର ବୋଲିକିରି ଆମେ ଗରିବ ଦେବୁ କାଲି ଗଲୁ। ଜିଲ୍ଲାରେ ହିତାଧିକାରୀଙ୍କ ଚାଉଳ ହଡ଼ପ କରିବା ଘଟଣା କିଛି ନୂଆ ନୁହେଁ। କିଛିଦିନ ପୂର୍ବରୁ ତେନ୍ତୁଳିଖୁଣ୍ଟି ବ୍ଲକର ଅମଳାଭଟା ପଞ୍ଚାୟତରେ ଯୋଗାଣ ସହାୟକ ଓ ପିଓ ମିଶି ହିତାଧିକାରୀଙ୍କ 3 ମାସର ଚାଉଳ ହଡ଼ପ କରିବା ଘଟଣାରେ 2 ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏବେ ପୁଣି ଅନୁରୂପ ଘଟଣା ପାପଡ଼ାହାଣ୍ଡି ବ୍ଲକରେ ଘଟିଛି। ସ୍ଥାନୀୟ ସରପଞ୍ଚ ଓ ହିତାଧିକାରୀଙ୍କ ଅଭିଯୋଗ ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ମିଳିତ ଭାବେ ଡେଙ୍ଗାଗୁଡ଼ା ପଞ୍ଚାୟତ ଯାଇ ଚାଉଳ ଗଚ୍ଛିତ ଥିବା ଗୋଦାମ ଗୃହରେ ଚାଉଳ ମହଜୁଦ ଅଛି କି ନାହିଁ ତଦନ୍ତ କରି ଫେରିଛନ୍ତି। ପ୍ରାଥମିକ ତଦନ୍ତରୁ 100 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବା ନେଇ ଜିଲ୍ଲା ଯୋଗାଣ ଅଧିକାରୀ କହିବା ସହ ରିପୋର୍ଟ ପ୍ରସ୍ତୁତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି। ଆକୁ ନେଇକରି ମୁଇଁ କଲେକ୍ଟର ସାର୍ଙ୍କ ପାଖରେ ଆପ୍ଲିକେସନ୍ ଦେଇଥିଲି, ପରେ କଲେକ୍ଟର ସାର୍ ବିଡ଼ିଓ ମ୍ୟାଡ଼ାମ୍ଙ୍କୁ ଦେଲେ ଯେ ବିଡ଼ିଓ ମ୍ୟାଡ଼ାମ୍ କିଛି ଆକ୍ସନ୍ ନେଲେ ନାହିଁ। ତାପରେ ପୁଣି ଥରେ ମୁଁ ବାଧ୍ୟ ହେଇକରି ପିଟି ସାର୍ ପାଖରେ ଆପ୍ଲିକେସନ୍ ଦେଲି। ପିଟି ସାର୍ କଲେକ୍ଟର ସାର୍ଙ୍କୁ ଫୋନ୍ କରି ଜଣାଇଲେ ଯେ କଲେକ୍ଟର ସାର୍ ପରେ ସବ୍ କଲେକ୍ଟର ସାର୍ଙ୍କୁ ତଦନ୍ତ କରିବା ପାଇଁ ପଠାଇଲେ। ଅଭିଯୋଗ ଭିତ୍ତି କରି ଉପଜିଲ୍ଲାପାଳ ନବରଙ୍ଗପୁର ଆଉ ଆମର SAS ଜଣେ ତଦନ୍ତ ପାଇଁ ଯାଇଥିଲେ, ସେ ତଦନ୍ତ କରି ରିପୋର୍ଟ କିଛି ଆସିଛି, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ। ତେବେ ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଏହାର ସମାଧାନ କରୁଛି ଏବଂ ହିତାଧିକାରୀ କେବେ ତାଙ୍କ ହକ୍ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।